କେଉଁଝର ଶୁଆକାଠି ଓଏମ୍ସି ଖଣି ନିକଟର ହାଟ ପଡ଼ିଆ ସମ୍ମୁଖରେ ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ଜୀବନ ଯିବା ପରେ ଘଟଣାସ୍ଥଳରେ ସ୍ତ୍ରୀ ସ୍ୱାମୀଙ୍କ ଏପରି ମୃତ୍ୟୁକୁ ଦେଖି ବିକଳରେ ଚିତ୍କାର କରି କାନ୍ଦୁଥିଲେ ମଧ୍ୟ, ମାତ୍ର ଦୁର୍ଘଟଣା ସ୍ଥଳଠାରୁ 100 ମିଟର ଦୂରରେ ଥିବା ଓଏମ୍ସି କର୍ତ୍ତୃପକ୍ଷଙ୍କ କାନରେ ପଡ଼ିଥିଲେ ମଧ୍ୟ, ସ୍ତ୍ରୀର ଏପରି ଆର୍ତ୍ତ ଚିତ୍କାର କରି କାନ୍ଦୁଥିଲେ ମଧ୍ୟ ଓଏମ୍ସି କର୍ତ୍ତୃପକ୍ଷ ସେଠାରେ ନ ପହଞ୍ଚିବା ଓଏମ୍ସି କର୍ତ୍ତୃପକ୍ଷଙ୍କ ଅମାନବିକତା ଓ ନିର୍ଦ୍ଦୟତାର ପରିଚୟ ଦେଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନିଘା ନାହିଁ। ସେହି ଅଞ୍ଚଳର ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିବା ବେଳେ ସବୁବେଳେ ସେଠାକାର ଆଦିବାସୀ ଲୋକଙ୍କୁ କରାଯାଉଛି ଅବହେଳା, ଯାହାର ଉଦାହରଣ ଦେଖାଯାଇଛି ଆଜି। ଟ୍ରକ୍ ଧକ୍କାରେ ତଳଜାଗର ଗାଁର ଆଦିବାସୀ ବୃଦ୍ଧ ସିପାହୀ ସେନାପତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ମୃତକଙ୍କ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କାନ୍ଦ ବୋବାଳି କରୁଥିବା ବେଳେ ଘଟଣାସ୍ଥଳକୁ କେହି ନ ଆସିବା, ଏପରିକି ସେଠାରୁ ଖଣି ଅଫିସ 100 ମିଟର ଦୂର ହୋଇଥିଲେ ସୁଦ୍ଧା ନା ସ୍ଥାନୀୟ ଲୋକ ନା ଖଣି କର୍ତ୍ତୃପକ୍ଷ କେହି ବି ଘଟଣାସ୍ଥଳକୁ ନ ଯିବା ବା ଓଏମ୍ସିର ଗଣ୍ଡା ଗଣ୍ଡା ଆମ୍ବୁଲାନ୍ସ ଥାଇ କାମରେ ନ ଆସିବା ଓଏମ୍ସିର ପାରିବା ପଣିଆକୁ ପଦାରେ ପକାଇଛି। ଏପରିକି ଖଣିରେ ବାରମ୍ବାର ଦୁର୍ଘଟଣା ହେଉଥିଲେ ସୁଦ୍ଧା ଏଥିପ୍ରତି ଯେପରି ଓଏମ୍ସିର ନିଘା ନାହିଁ। କେବଳ ଆମ୍ବୁଲାନ୍ସ ଉଦ୍ଘାଟନ କରି ଗଣମାଧ୍ୟମରେ ଓଏମ୍ସି କର୍ତ୍ତୃପକ୍ଷ ନିଜର ପାରିବା ପଣିଆ ଦେଖାଇ ହେବାକୁ ସାଧାରଣରେ ତୀବ୍ର ନିନ୍ଦା କରୁଛନ୍ତି। କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ସହ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।